ନୂଆ ଫାସୁଳା ଗ୍ରାମରେ ପୋଲିସ ଗାଡ଼ି ଉପରକୁ ବୋମା ମାଡ଼, ଜଣେ ଗିରଫ, 5ଟି ଜୀବନ୍ତ ବୋମା ଉଦ୍ଧାର। ଖଲିକୋଟ ଥାନା ଅନ୍ତର୍ଗତ ନୂଆ ଫାସୁଳା ଗ୍ରାମରେ ଭାଇ ଭଉଣୀ ଝଗଡ଼ାରୁ ପୋଲିସ ଗାଡ଼ି ଉପରକୁ ବୋମା ମାଡ଼ ହୋଇଛି। ତେବେ ଗାଡ଼ି ଉପରେ ନ ପଡ଼ି ସାଇଟ୍ରେ ବୋମା ପଡ଼ିଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୋଲିସ କର୍ମଚାରୀ। ପୋଲିସ ଗାଡ଼ିକୁ ଲକ୍ଷ୍ୟ କରି 4ଟି ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ନୂଆ ଫାସୁଳା ଗ୍ରାମର ଜି ଜୟରାଳଙ୍କ ଘରେ ଭାଇ ଭଉଣୀଙ୍କ ମଧ୍ୟରେ ନିୟମିତ ଝଗଡ଼ା ଲାଗେ। ତେବେ ଗୁରୁବାର ରାତି 9ଟାରେ ଝଗଡ଼ା ଉଗ୍ର ରୂପ ନେଇଥିଲା, ଯାହାକୁ ନେଇ ଭାଇ କାଳିଆ ରାଉଳ ଭଉଣୀକୁ ନିର୍ଦ୍ଧୁମ ମାଡ଼ ମାରିଥିଲା। ଏହା ଦେଖି ଭଉଣୀର ପୁଅ ଅର୍ଥାତ୍ ଜି ଜୟରାଳଙ୍କ ନାତି ରାଜା ରାଉଳ ସହାୟତା ପାଇଁ 112କୁ ମୋବାଇଲ ଫୋନ୍ରେ କଲ୍ କରିଥିଲେ। ଫୋନ୍ କଲ୍ରେ ଅଭିଯୋଗ ପାଇ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଅନିଲ କୁମାର ଶବରଙ୍କ ନେତୃତ୍ୱରେ ପୋଲିସ ଟିମ୍ ନୂଆ ଫାସୁଲା ଗ୍ରାମରେ ତୁରନ୍ତ ପହଞ୍ଚିଥିଲେ। ତେବେ ପୋଲିସ ଘର ସାମ୍ନାରେ ଗାଡ଼ି ରଖି ଅଭିଯୋଗ ସମ୍ପର୍କରେ ପଚାରି ବୁଝିବା ବେଳେ ଅଭିଯୁକ୍ତ ପୁଅ କାଳିଆ ରାଉଳ ପୋଲିସ ଗାଡ଼ିକୁ ଲକ୍ଷ୍ୟ କରି ବୋମା ମାଡ଼ କରିଥିଲା। ଲଗାତାର 4ଟି ବୋମା ବିସ୍ଫୋରଣ ହେବାରୁ ଭୟଭୀତ ହୋଇ ପୋଲିସ ଟିମ୍ ସେଠାରୁ ପଳାଇ ଆସିଥିଲେ। ଆଜି ଅର୍ଥାତ୍ ଶୁକ୍ରବାର ସକାଳ 6ଟା ସମୟରେ ଥାନା ଏସ୍ଆଇ ପାର୍ଥ ପ୍ରତିମ ଦେବତା, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ବମ୍ ସ୍କ୍ୱାଡ୍ ସହ ନୂଆ ଫାସୁଳା ଗ୍ରାମରେ ପହଞ୍ଚିଥିଲେ। ଜି ଜୟରାଳଙ୍କ ଘର ଭିତରେ ଖୋଜାଖୋଜି କରିବା ପରେ ବାରିପଟୁ 5 ଗୋଟି ଜୀବନ୍ତ ବୋମା ଉଦ୍ଧାର କରିଥିଲେ ଏବଂ ବେଆଇନ ବୋମା ଘରେ ରଖିଥିବାରୁ ପୋଲିସ ଜି ଜୟରାଳଙ୍କୁ ଗିରଫ କରି ଆଜି ସନ୍ଧ୍ୟା 6:30ଟା ସମୟରେ କୋର୍ଟ ଚାଲାଣ କରିଛି। ତାଙ୍କ ବିରୋଧରେ ଖଲିକୋଟ ଥାନା କେସ୍ ନମ୍ବର 169/2024 ଅନୁଯାୟୀ ମାମଲା ରୁଜୁ ହୋଇଛି। ଭାରତୀୟ ପିଙ୍ଗଲ କୋର୍ଟର ଦଫା 341, 294, 353, 307, 506, 34 ଆଇପିସି, 25 ଆର୍ମସ ଆକ୍ଟ, 4 ଏବଂ 5 ଇଏସ୍ ଆକ୍ଟ ଲଗାଇ ଗିରଫ ଜି ଜୟରାଳଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟପଟେ ପୋଲିସ ଉପରକୁ ବୋମାମାଡ଼ କରିଥିବା ଅଭିଯୁକ୍ତ ପୁଅ କାଳିଆ ରାଉଳ ଫେରାର ହୋଇଯାଇଥିବା ବେଳେ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି।